ବିଜେଡି ଗଡ଼ରେ ଚରମ ସୀମାରେ ଗୋଷ୍ଠୀ କନ୍ଦଳ, ଖୋଲାଖୋଲି ନେତା ନେତାଙ୍କ ଭିତରେ ବୟାନବାଜି। ଗଞ୍ଜାମ ବିଜେଡିରେ ଦଳୀୟ ଶୃଙ୍ଖଳାର ଉଡୁଛି ଧଜିଆ। ସବୁ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଏକାଧିକ ଗୋଷ୍ଠୀ, କାମଦେବ ତ ରାଜ୍ୟ ନେତୃତ୍ୱଙ୍କ ତାଳି ପକା ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଚରମ ସୀମାରେ ବିଜେଡି ଗୋଷ୍ଠୀ କନ୍ଦଳ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 13 ବିଧାନସଭା ଆସନ ଥିବା ବେଳେ ଅଧିକାଂଶ ଆସନରେ ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଖୋଲାଖୋଲି ଭାବେ ନେତାମାନେ ପରସ୍ପର ବିରୋଧରେ କରୁଛନ୍ତି ବୟାନବାଜି। କିଏ 2024 ବିଧାନସଭା ନିର୍ବାଚନରେ ହାତେଇବ ଟିକେଟ୍, ତାକୁ ନେଇ ଚାଲିଛି ବଳ କଷାକଷି। ପରସ୍ପରକୁ ନିଚା ଦେଖାଇବା ପାଇଁ ଯେକୌଣସି ସ୍ତରକୁ ଖସି ଯାଉଛନ୍ତି ବିଜେଡି ନେତା। ପ୍ରତିଦିନ ଦଳୀୟ ଶୃଙ୍ଖଳାର ଉଡୁଛି ଧଜିଆ। ସବୁ ନିର୍ବାଚନ ମଣ୍ଡଳୀରେ ଏକାଧିକ ଗୋଷ୍ଠୀ, ଯେଉଁ 6 ଆସନରେ କନ୍ଦଳ ସର୍ବାଧିକ, ଆସନ୍ତୁ ନଜର ପକାଇବା ଛତ୍ରପୁର। ଏ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ବିଶୃଙ୍ଖଳା। ବର୍ତ୍ତମାନର ବିଧାୟକ ସୁବାସ ବେହେରାଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି ପୂର୍ବତନ ବିଧାୟକ ପ୍ରିୟାଂଶୁ ପ୍ରଧାନ ଓ ରାମଚନ୍ଦ୍ର ପଣ୍ଡାଙ୍କ ଗୋଷ୍ଠୀ। ବିଧାୟକ ସୁବାସ ବେହେରା ଓ ପ୍ରିୟାଂଶୁ ପ୍ରଧାନଙ୍କ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଏକ ସାଧାରଣ ଘଟଣା। ଏପରିକି ସୁବାସଙ୍କ କୁଶପୁତ୍ତଳିକା ପୋଡ଼ିବାକୁ ପଛାଉନାହାନ୍ତି ବିରୋଧୀ ଗୋଷ୍ଠୀ। କିଛି ମାସ ତଳେ ପୂର୍ବତନ ବିଧାୟକ ରାମଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା କର୍ମୀ ସମ୍ମିଳନୀରେ ସୁବାସଙ୍କୁ ଖୋଲାଖୋଲି ସମାଲୋଚନା କରାଯାଇଥିବା ଦେଖିବାକୁ ମିଳିଥିଲା। ବିରୋଧୀ ଗୋଷ୍ଠୀଙ୍କ ଯୁକ୍ତି ହେଲା, ବିଧାୟକ ସୁବାସ ବେହେରାଙ୍କ ଦୁର୍ବଳ ନେତୃତ୍ୱ ପାଇଁ ନିର୍ବାଚନ ମଣ୍ଡଳୀରେ ଥିବା 3 ଯାକ ଏନ୍ଏସିରୁ 2 ବିଜେଡି ହାତରୁ ଖସିଗଲା। ଖଲିକୋଟ, ଏଠାରେ ମଧ୍ୟ ସମାନ ଅବସ୍ଥା। 2019 ନିର୍ବାଚନ ପରଠୁ ହିଁ ଖଲିକୋଟରେ ବିଜେଡି ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବର୍ତ୍ତମାନର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଗୋଷ୍ଠୀ ଓ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଗୋଷ୍ଠୀ ଭିତରେ କନ୍ଦଳ ତୀବ୍ର ଥିବାବେଳେ ଏବେ ଟିକେଟ୍ ରେସ୍ରେ ସାମିଲ ହୋଇଛନ୍ତି ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରା। ସାଧାରଣ ସଭାଠାରୁ ସୋସିଆଲ ମିଡିଆ, ପରସ୍ପରକୁ ଆକ୍ଷେପ କରିବାରେ ସବୁ ଶାଳୀନତା ଭୁଲି ଯାଉଛନ୍ତି ବିଜେଡି ନେତା। କବି ସୂର୍ଯ୍ୟନଗର, ଏହି ନିର୍ବାଚନ ମଣ୍ଡଳୀରେ ରାଣୀଙ୍କ ନାଁରେ ରାଜନୀତି ଚାଲୁଥିବା ବେଳେ ବିଧାୟିକା ଲତିକା ପ୍ରଧାନଙ୍କୁ ବିରୋଧ କରି ଏବେ ଟିକେଟ୍ ଦୌଡ଼ରେ ଏକାଧିକ ଆଶାୟୀ। ଏଠାରେ ବିଧାୟିକା ଲତିକା ପ୍ରଧାନ ଓ ବିଜେଡି ନେତା ହରପ୍ରସାଦ ସାହୁଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଦିଗପହଣ୍ଡି, ପୂର୍ବତନ ମନ୍ତ୍ରୀ ତଥା ଭେଟରାନ୍ ବିଜେଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଏଥର ପୁଅ ବିପ୍ଳବ ପାତ୍ରଙ୍କୁ ଦିଗପହଣ୍ଡିରେ ଲଞ୍ଚ କରିବାକୁ ଉଦ୍ୟମ ଚଳାଇଛନ୍ତି, ଯାହାକୁ ବିରୋଧ କରୁଛି ବିଜେଡି ନେତା ବିପିନ୍ଙ୍କ ଗୋଷ୍ଠୀ। ବିପିନ୍ ବିପ୍ଳବଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆସିକା, ଏଠାରେ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ପୁଅ ନଚିକେତା ସ୍ୱାଇଁ ଆଗରେ ରହି ସଂଗଠନ କଥା ବୁଝୁଥିବା ବେଳେ ଟିକେଟ୍ ପାଇଁ ଅଛନ୍ତି ପ୍ରବଳ ଦାବିଦାର। ତେବେ ତାଙ୍କୁ ବିରୋଧ କରୁଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକଙ୍କ ଗୋଷ୍ଠୀ। ଉଭୟଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଓଲସରା, ମନ୍ତ୍ରୀପଦରୁ ବିଦା ହେବା ପରେ ଶ୍ରୀକାନ୍ତ ସାହୁଙ୍କ ରାଜନୈତିକ ଭବିଷ୍ୟତ ପ୍ରଶ୍ନ ଘେରରେ ଥିବାବେଳେ 2024 ଟିକେଟ୍ ଦୌଡ଼ରେ ଆଗକୁ ଆସିଛନ୍ତି ସେଲିବ୍ରିଟି ସରପଞ୍ଚ ଆରତୀ ଦେବୀ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରତିଯୋଗିତା ଓଲସରା ରାଜନୀତିକୁ ସରଗରମ କରିଛି। ବିଧାୟକ ଲୋକଙ୍କ ପାଖରେ ନାହାନ୍ତି, ଗାଁ ଗାଁର ସମସ୍ୟା ବୁଝିବା ପାଇଁ ବିଧାୟକ କେବେ ଗାଁକୁ ଯାଇ ଲୋକଙ୍କର ସମସ୍ୟା ବୁଝୁନାହାନ୍ତି। ତେଣୁକରି ଆଜି ପରିସ୍ଥିତି ଗାଁ ଗଣ୍ଡା ଗହଳିରେ ସେଇଭଳିଆ ରିଆକ୍ସନ୍ ଆସିବାରୁ ଲୋକଙ୍କର ଆମେ ଉପସ୍ଥାପନ କରିବାକୁ ବାଧ୍ୟ ହୋଇଛୁ। ଛତ୍ରପୁର ବିଧାୟକ, ବିଧାୟକଙ୍କ କାର୍ଯ୍ୟକଳାପକୁ ଆମକୁ ଠିକ୍ ଲାଗୁନି, ଆମେ ଲୋକଙ୍କର କାମ କରିବା ପାଇଁ ଆଗକୁ ବାହାରିବୁ। ଯେଉଁ ଅଭିଯୋଗ ଆଣିଛନ୍ତି ସେସବୁ ଭିତ୍ତିହୀନ। ଆମର ସାଂଗଠନିକ ସମ୍ପାଦକ ସମ୍ମାନୀୟ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିବି। ଏହା ପୂର୍ବରୁ ମୁଁ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚୌ ପଟ୍ଟନାୟକଙ୍କୁ ଏ ସମ୍ପର୍କରେ ମୁଁ ଦୃଷ୍ଟି ଆକର୍ଷଣ କରିଛି ଏବଂ ସେ ମଧ୍ୟ ଏ ସମ୍ପର୍କରେ ବିଧିବଦ୍ଧ ତଥ୍ୟ ଆମର ଯିଏ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି ଶ୍ରୀ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଅମାତ ମହୋଦୟ ତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ବୋଲି ମୋତେ କହିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 5G ସଚିବଙ୍କର ବି ତାଙ୍କର ଇଏରେ ମୁଁ ଏଠି ବର୍ତ୍ତମାନ ଚେୟାରମ୍ୟାନ୍ ହେଲା ପରେ ବହୁତ ବିକାଶର ଧାରା ଏଠି ଛୁଟେଇ ଚାଲିଛି। ସେହି ବିକାଶ ଧାରାକୁ ଈର୍ଷାନ୍ୱିତ ହୋଇକରି କେତେ ଜଣ ମାନେ କେତେ ଲୋକ ଈର୍ଷାନ୍ୱିତ ହୋଇକରି କେତେ ଜଣ ମୋ ନାଁରେ ଗୋଟେ ମିଥ୍ୟା ପ୍ରଚାର ଚଲାଇଛନ୍ତି, ସେଇଟା ଟୋଟାଲି ଭିତ୍ତିହୀନ। ଗଞ୍ଜାମରେ ତୀବ୍ର ହେଉଥିବା ଗୋଷ୍ଠୀ କନ୍ଦଳକୁ ଦେଖି ଗତ 22 ଶଙ୍ଖ ଭବନରେ ଜିଲ୍ଲାର ଆଗଧାଡ଼ିର ବିଜେଡି ନେତା, ବିଧାୟକ ଓ ସାଂସଦଙ୍କୁ ଏକାଠି ବସାଇଥିଲେ ରାଜ୍ୟ ନେତୃତ୍ୱ। ଜିଲ୍ଲାରେ ଦଳର ନେତାଙ୍କ ଭିତରେ ଥିବା କନ୍ଦଳକୁ ମ୍ୟାନେଜ୍ କରିବାକୁ ଉଦ୍ୟମ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା,
ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରୁଛୁ, ବିଜୁ ଜନତା ଦଳ ପାଇଁ କାମ କରୁଛୁ। କୌଣସି ପରିପ୍ରେକ୍ଷୀରେ ସାଂଗଠନିକ ସ୍ଥିତି ବିଗିଡ଼ି ନାହିଁ। ଇଏ ଗଣତନ୍ତ୍ର ରାଜ୍ୟ, ସମସ୍ତଙ୍କର ଗଞ୍ଜାମକୁ ନେଇକି ମିଟିଂ କେବେ ମଧ୍ୟ ହୋଇନାହିଁ। ଆମେ ଆମର ବିଭିନ୍ନ ସମସ୍ୟା କଥା ଅଛି, ଆମେ ସମସ୍ୟା ଜଣାଇବାର ଅଛି। ସାରା ରାଜ୍ୟରେ ବିଜେଡି ନେତାଙ୍କ ମଧ୍ୟରେ ଧାରଣା ତିଆରି ହୋଇଛି, ଏଥର ନୁହେଁ ତ କେବେ ନୁହେଁ, ସେଥିପାଇଁ କେହି କାହାରିକୁ ବାଟ ଛାଡ଼ିବାକୁ ନାରାଜ। ତେଣୁ ରାଜ୍ୟ ନେତୃତ୍ୱଙ୍କ ଏହି ତାଳି ପକା ଉଦ୍ୟମ ଯେ ଗଞ୍ଜାମ ଜିଲ୍ଲାରେ ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବାରେ ସଫଳ ହେବ, ଏହାର ସମ୍ଭାବନା କମ୍। ଆଉ ସାଧାରଣ ନିର୍ବାଚନ ସୁଦ୍ଧା ଯଦି ବିଜେଡି ତାର ଘର ନ ସଜାଡ଼େ ତେବେ ବିରୋଧୀ ମଧ୍ୟ ଫାଇଦା ଉଠାଇପାରନ୍ତି। ତେବେ ଦେଖିବାର କଥା ବିଜେଡି ଆଗକୁ ତାର ଘର କେମିତି ସଜାଡ଼ୁଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନ ଓ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।